ସାର୍ ଗୋଟେ ଜାଗାରେ ମୁଁ ଶୁଣିଥିଲି କି ଯେତେବେଳେ ଆପଣ ଡିରେକ୍ସନ୍ ଆରମ୍ଭ କରୁଥିଲେ, କଲିଉଡ୍ କେମିତି ଗୋଟେ କପି ଆଡ଼କୁ ଗଲା ତାର ଗୋଟେ ନିଦର୍ଶନ ଆପଣ ନିଜେ କହିଥିଲେ। ଆପଣଙ୍କୁ ଯେତେବେଳେ ଯାଇଥିଲେ ଜଣଙ୍କୁ ଷ୍ଟୋରି ଶୁଣେଇବା ପାଇଁ, ମୁଁ ଜାଣିନି ଆପଣଙ୍କର ମନେ ଅଛି କି ନାହିଁ, ଆପଣ ଯେତେବେଳେ ଷ୍ଟୋରି ଶୁଣେଇଥିଲେ ସେ ଆପଣଙ୍କୁ ମାଗିଥିଲେ କି ସେଇ କ୍ୟାସେଟ୍ଟା ନେଇକି ନା ଆମେ ଦେଖିବୁ, ଯଦି ମନେ ପଡ଼ିଲା ଟିକେ ମୁଁ ଏଇଟା ଆପଣଙ୍କ ମୁହଁରୁ ଶୁଣିବାକୁ ଚାହେଁ, କାରଣ ମେବି ସେଇଟା ହେଉଛି ଆରମ୍ଭ ଥିଲା, ମାନେ ସେଇ ମାନସିକତା କପି ମାନସିକତାର ଆରମ୍ଭ ଥିଲା। ହଁ, ଏ ଗୁଡ଼ାଏ ଦିନ ରାଜୁ ମିଶ୍ରଙ୍କ ପାଖରେ କାମ କଲା ପରେ ତ ହର ଭାଇ ଆସିକି ଡାଇରେକ୍ଟର ହେଇଗଲେ, ହର ପଟ୍ଟନାୟକ, ତାପରେ ଚଣ୍ଡୀ ପରିଜା ଡାଇରେକ୍ଟର ହେଇଗଲେ, ତାପରେ ଚୌଧୁରୀ ବିକାଶ ଦାସ ସିଏ ବି ଡାଇରେକ୍ଟର ହେଇଗଲେ, ଏମିତି ସମସ୍ତେ ତାଙ୍କରି ଆଷ୍ଟାଣ୍ଡ ସବୁ ଏମାନେ ସମସ୍ତେ ରାଜୁ ମିଶ୍ରଙ୍କ ଆଷ୍ଟାଣ୍ଡ, ସେଇଠୁ କାମ କରିକି ଏମାନେ ସବୁ ଡାଇରେକ୍ଟର ହେଇଗଲା ପରେ ଜଣେ ଭଲ ମହାନ ପ୍ରଯୋଜକ ସେ କହିଲେ ଯେ ଆପଣ କ'ଣ ନିର୍ଦ୍ଦେଶନା ଦେବେନି କି, ଏତେ ଦିନ ଆସିଷ୍ଟାଣ୍ଟ କାମ କଲେ ଡିରେକ୍ସନ୍ ଦେବେନି? ମୁଁ କହିଲି ହଁ ଆଜ୍ଞା, ଇଚ୍ଛା ଅଛି, କରନ୍ତେ ଭଲ ହୁଅନ୍ତା। ନା କ'ଣ ଆପଣ ଖାଲି ତ ଅଭିନୟରେ ଇନଭଲ୍ଭ ହେଇଯାଉଛନ୍ତି। ମୁଁ କହିଲି ସେ ଗୋଟେ ସହଜ କଥାଟା ହେଉଛି ତ ମୁଁ ମୋ ଭିତରେ ରହିଯାଉଛି, ତେଣୁ ଆଉ ପାଞ୍ଚ ଜଣଙ୍କ କଥା ଭିତରେ କାହିଁକି ପଶିବି, ସେଇଥିପାଇଁ କରିଦେଉ କରିପାରୁନାହିଁ। ନା ନା ନା, ଏଥର କରିବା, ନୂଆବର୍ଷ, ମୁଁ ଆପଣଙ୍କୁ ପ୍ରଥମ ଥର କହିଲି, ଯେମିତି ହେଲେ କରିବା ବୋଲେ ଆସନ୍ତୁ ଘର ଆଡ଼େ। ବୋଲେ ଆଜ୍ଞା ଯିବି। ଯାଇ ପହଞ୍ଚିଲି, ପହଞ୍ଚିଲା ପରେ କହିଲେ କ'ଣ ଗପ ହେବ, କେମିତି କେମିତି କରିହେବ ଭାବିଛନ୍ତି? ମୁଁ କହିଲି ହଁ ମୁଁ ତ କହିଛି ଅନେକ କଥା, ଗପ ଅଛି, ଏଗୁଡ଼ା ଗୋଟେ ଗପ କହିଲେ। ସେଠୁ ଗୋଟେ ଗପ ଟିକେ ତାଙ୍କୁ କହିଲି, ଯେଉଁ ଗପକୁ ଭାଙ୍ଗିକି ଆମେ ଫୁଲବାଣୀ ଥିଲି, ଫୁଲବାଣୀ କଲି ଏଥିରେ କଳିଙ୍ଗ ଗଣନାଟ୍ୟରେ ଯାତ୍ରା କଲି, ଫୁଲବାଣୀ ଥିଲି ଫୁଲବାଣୀ ବୋଲି, ବହୁତ ସୁପର ଡୁପର ହିଟ୍ ସେ ନାଟକ ତାଙ୍କର, ବୋଧେ 4-5 ବର୍ଷ କାଳ ସେଇଟାକୁ ସେ ବିକି ଭାଙ୍ଗି ଖାଇଛନ୍ତି କଳିଙ୍ଗ ଗଣନାଟ୍ୟ, ପ୍ରଦୀପ ମହାରଥୀ ଯେତେବେଳେ ବଞ୍ଚିଥାନ୍ତି। ସେଇ ଗପର କିଛି ଏଇଟା ଯେହେତୁ ବଡ଼ କରାଗଲା, ଏଇଟା ତ 2.5 ଘଣ୍ଟା 3 ଘଣ୍ଟା ଭିତରେ ନାଟକ ସରିବ, ସିନେମା ସରିଥାନ୍ତା, ତେଣୁ ସେଇଟା ଜିଷ୍ଟ ଚାପିକି ଥିଲା, ଏଇଟା ଗୋଟେ ବ୍ରଡ଼ କରାଗଲା, 5 ଘଣ୍ଟା ନାଟକ ଯେତେବେଳେ ଚାଲିଥିଲା ଆମର, 5 ଘଣ୍ଟା ନାଟକ କରାଗଲା। ସେଇ କାହାଣୀକୁ ମୁଁ କହିଲି ଯେତେବେଳେ, ମୋତେ କହିଲେ ଟିକିଏ ଦେଖନ୍ତେ କେମିତିଆ। ବୋଲେ ଏଇଟାକୁ ଦେଖିବ କେମିତି, ଏଇଟା ତ ତିଆରି ହେଇନି, ଦେଖିବେ କେମିତି, ଆଖା ମାନେ ଏ କ୍ୟାସେଟ୍ ଫେସେଟ୍ ନାହିଁ। ମୁଁ କହିଲି ଆପଣଙ୍କ ସେଇଠି ଅଛନ୍ତି ଆହୁରି, ହେଲା ହେ ସେଇଆ ଚାଲିଛି ଅଶ୍ରୁବାବୁ, ବେଳା କ୍ୟାସେଟ୍ଟା ଆମେ ଦେଖିଲେ ଆମେ ଜାଣିବା ଏଇଟା କିଏ ଅଭିନେତା, କାହାକୁ ନେଇ କଲେ ଭଲ ହେବ, ଆମେ କ'ଣ ପରୀକ୍ଷାମୂଳକ କାମ କରିବା ନା କ'ଣ, ଆମେ ପଇସା ଖର୍ଚ୍ଚ କରୁଛେ, ପଇସା ସେମାନେ ବି ଖର୍ଚ୍ଚ କରୁଛନ୍ତି ଯେଉଁମାନେ ତିଆରି କରିଛନ୍ତି, ସେମାନେ କ'ଣ ଆଉ ଗୋଟେ କେଉଁଠୁ ଚୋରି କରିଦେଲେ ଯେଉଁଟାକୁ ଦେଖିବେ ଆପଣ କ୍ୟାସେଟ୍ଟା କହୁଛନ୍ତି, ସେମାନେ ତ ପୁଣି ପରୀକ୍ଷାମୂଳକ କରିଛନ୍ତି ନା ନାହିଁ। କାରଣ ସେମିତିଆ ହେଲା, ଆମ ପାଖରେ ଯେତିକି ବଜେଟ୍ ଅଛି ତାକୁ ନେଇ କରିବା ନା। ମୁଁ ଗୋଟେ ମୁଣ୍ଡରେ ପଶିଲା, ମୁଁ ଆଜ୍ଞା ଇଏ ତାହେଲେ ହୋଇପାରିବନି, ମୁଁ ଗୋଟେ କାମ କଲେ ହେବ ଆଜ୍ଞା, ଆମେ ଯଦି ପ୍ରଥମେ ଛୋଟିଆ ଆଗରି ଟିଭିରେ ସୁଟ୍ କରିବା, ତାପରେ ଆପଣ ତାକୁ ଦେଖିବେ, ତାପରେ ବଡ଼ ସ୍କ୍ରିନ୍ରେ କେଉଁମାନେ କଲେ ଭଲ ଲାଗିବ ବାଛିବେ, ତାପରେ ସୁଟ୍ କରିବା। ନାଇଁ ମୁଁ ଗୋଟେ ଏମିତି ମୁଁ ନହେଲେ ଆପଣଙ୍କୁ କହିବି, ଗୋଟେ କ୍ୟାସେଟ୍ ଦେବି କରିବା। ନହେଲେ ମୋର ଟିକେ ଇଚ୍ଛା ନାହିଁ ତ, ମୁଁ କହିବି, ମୁଁ ଆପଣଙ୍କୁ କହିବି, କଥା ହେବା, କହି ପଳେଇ ଆସିଲି ଆଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।